ନମସ୍କାର ମୋର ଆଶ୍ଚର୍ଯ୍ୟଜନକ ଭିଟାମିନ ହିରୋ। ଆମେ ଭିଟାମିନ ଦୂତଗଣ, ତୁମର ମାର୍ଗଦର୍ଶକ, ପରାମର୍ଶଦାତା ଏବଂ ଆମର ପିଲାମାନଙ୍କ ମଙ୍ଗଳ ପାଇଁ ଜଣେ ବନ୍ଧୁ। ଆଜି ଆମେ ଆମର ଗତିଶୀଳ ସୁପରହିରୋସ୍, ରୋଗ ପ୍ରତିରୋଧକ ବନ୍ଧୁ ଏକତ୍ର ଆମେ ଆମ ପିଲାମାନଙ୍କୁ ଦିଆଯାଇଥିବା ଭିଟାମିନ ଏ ସୁପଲିମେଣ୍ଟ ଏବଂ ଆଲବେଣ୍ଡାଜୋଲର ପ୍ରକ୍ରିୟା ଶିଖିବା ଏବଂ ବୁଝିବା, ସେମାନଙ୍କୁ ସ୍ୱାସ୍ଥ୍ୟ, ଖୁସି ଏବଂ ଚିରକାଳ ଶକ୍ତିରେ ପରିପୂର୍ଣ୍ଣ ରଖିବା। ଭିଟାମିନ ଏ ପରିପୂରକକୁ ବୁଝିବା। ଭିଟାମିନ ଏ ପରିପୂରକ 5 ବର୍ଷରୁ କମ ପିଲାମାନଙ୍କ ମଧ୍ୟରେ ଜୀବନ ପରିବର୍ତ୍ତନ ହୋଇପାରେ। ଭିଟାମିନର ଏ ଦୁଇ ବୁନ୍ଦା ପ୍ରତି 6 ମାସରେ ଦୃଷ୍ଟିହୀନତାକୁ ରୋକିବାରେ ସାହାଯ୍ୟ କରେ, ରୋଗ ପ୍ରତିରୋଧକ ଶକ୍ତି, ମୃତ୍ୟୁର ବିପଦକୁ ପର୍ଯ୍ୟନ୍ତ ହ୍ରାସ କରିଥାଏ ଏବଂ ମିଳିମିଳା ଏବଂ ଲୌହ ଅଭାବ ରକ୍ତହୀନତା ଭଳି ରୋଗକୁ ମଧ୍ୟ ରୋକିଥାଏ। ବଟିକା ଆକାରରେ ଆପଣଙ୍କୁ ଦିଆଯାଇଥିବା ଏକ ପରିପୂରକ ଏବଂ ଏହା ଦୁଇ ପ୍ରକାରରେ ଆସେ। ନୀଳ ବଟିକାରେ 1 ଲକ୍ଷ ଆନ୍ତର୍ଜାତୀୟ ଭିଟାମିନ ଏ ରହିଛି ଏବଂ ଏହା 6ରୁ 11 ମାସ ବୟସର ଛୋଟ ଶିଶୁମାନଙ୍କ ପାଇଁ ହୋଇଥିବା ବେଳେ ନାଲି ବଟିକାରେ 2 ଲକ୍ଷ ଆନ୍ତର୍ଜାତୀୟ ପରିମାଣ ଅଛି। ଭିଟାମିନ ଏ 1ରୁ 5 ବର୍ଷ ବୟସର ଛୋଟ ପିଲା ଏବଂ ଛୋଟ ପିଲାମାନଙ୍କ ପାଇଁ। ମୋଟ ଉପରେ 6 ମାସରୁ 5 ବର୍ଷ ବୟସର ଶିଶୁକୁ ପ୍ରତି 6 ମାସରେ ଗୋଟିଏ ନୀଳ ବଟିକା ଏବଂ ଗୋଟିଏ ଲାଲ ବଟିକା ଦିଆଯିବା ଆବଶ୍ୟକ। ଭିଟାମିନ ଏ କୀଟନାଶକ ଏବଂ ଅନ୍ୟାନ୍ୟ ଟିକାକରଣ ସହିତ ସେହିଦିନ ଏକ ପରିପୂରକ ଦିଆଯାଇପାରେ। କିଞ୍ଚିତ କ୍ଷେତ୍ରରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ, ଯେପରିକି ବାନ୍ତି, ମୁଣ୍ଡ ବ୍ୟଥା, ଥକାପଣ, ଭୋକ କମିବା କିମ୍ବା ଶିଶୁର ମୁଣ୍ଡର କୋମଳ ସ୍ଥାନରେ ଫୁଲିଯିବା। ଏଗୁଡ଼ିକ ପାଞ୍ଚରୁ ଉର୍ଦ୍ଧ୍ୱ ପିଲାଙ୍କଠାରେ ଘଟିପାରେ ଏବଂ ସାଧାରଣତଃ 2 ଦିନ ମଧ୍ୟରେ ସମାଧାନ ହୋଇଯାଏ। ଯଦି ଏହି ଲକ୍ଷଣ ଗୁଡ଼ିକ ସ୍ଥିର ରହେ କିମ୍ବା ନୂତନ ଦେଖାଯାଏ, ଏହା ଅନ୍ୟ ସଂକ୍ରମଣ ହେତୁ ହୋଇପାରେ। ଏହିପରି ପରିସ୍ଥିତିରେ ଯତ୍ନ ନେବାକୁ ଡାକ୍ତରୀ ପରାମର୍ଶ କରନ୍ତୁ। ଅଲବେଣ୍ଡାଜୋଲ ବଟିକା ଚୋବାଇ ଖାଇ ବ୍ୟବହାର କରିବାକୁ ବୁଝାନ୍ତୁ। ପିଲାମାନଙ୍କର ସାମଗ୍ରିକ ପୁଷ୍ଟିକର ସ୍ଥିତିରେ ଉନ୍ନତି ଆଣିବା ପାଇଁ କୃମିନାଶକ ବଟିକା ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥାଏ। ଏହା ସେମାନଙ୍କ ସ୍ୱାସ୍ଥ୍ୟର ଶାରୀରିକ ଅଭିବୃଦ୍ଧି ଏବଂ ବିକାଶକୁ ସମର୍ଥନ କରୁଥିବା ଶିଶୁମାନଙ୍କୁ ଜୀବାଣୁ ନାଶ ନିମନ୍ତେ ବ୍ୟବହାର କରାଯାଏ। ପିଲାମାନେ ପ୍ରାୟତଃ କୃମି ଖାଇଥାନ୍ତି, ଧୋଇନଥିବା ଫଳ, ପନିପରିବା ଏବଂ ଦୂଷିତ ଜଳ ଖାଇବା, ପ୍ରଦୂଷିତ ମାଟିରେ ସ୍ୱଚ୍ଛତା, ଯେଉଁଠାରେ ଖୋଲା ତ୍ରୁଟି ଦେଖାଯାଏ, ମାଟିରେ ଖାଲି ପାଦରେ ଚାଲିବା, ସଠିକ ଭାବରେ ରୋଷେଇ ହୋଇ ନଥିବା ମାଂସ ନ ଖାଇବା, ଦୂଷିତ ନଦୀ, ବନ୍ଧ, କାଦୁଅ କିମ୍ବା ଧାନ କ୍ଷେତରେ ପହଁରିବା ଚାଲିବା। କୃମିନାଶକ ବଟିକା ଦୁଇ ଡୋଜରେ ଆସେ। 200 ମିଲିଗ୍ରାମ ଥିବା ଅଧା ବଟିକା 1ରୁ 2 ବର୍ଷ ବୟସର ଛୋଟ ପିଲାମାନଙ୍କ ପାଇଁ ବ୍ୟବହୃତ ହୁଏ ଏବଂ 400 ମିଗ୍ରା କୃମିନାଶକ ଥିବା ଏକ ସମ୍ପୂର୍ଣ୍ଣ ବଟିକା 2ରୁ 5 ବର୍ଷ ବୟସର ଛୋଟ ପିଲାମାନଙ୍କ ପାଇଁ। କୃମିନାଶକ ବଟିକା ରୁ 5 ବର୍ଷ ବୟସର ପିଲାମାନଙ୍କୁ ପ୍ରତି 6 ମାସରେ ଥରେ ଦିଆଯାଏ। ଭିଟାମିନ୍ ଏ ଲାଲ ରଙ୍ଗର ବଟିକା ଗ୍ରହଣ କରୁଥିବା ପ୍ରତ୍ୟେକ ଶିଶୁ ମଧ୍ୟରେ ସେମାନଙ୍କ ବୟସ ଅନୁଯାୟୀ କୃମିନାଶକ ବଟିକା ଖାଇବା ଆବଶ୍ୟକ। ଚିତ୍ ବାନ୍ତି, ମୁଣ୍ଡବିନ୍ଧା, ଥକାପଣ, ସାମାନ୍ୟ ପେଟ ଯନ୍ତ୍ରଣା କିମ୍ବା ତରଳ ଝାଡ଼ା ଭଳି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଏଗୁଡ଼ିକ ପାଞ୍ଚରୁ ଉର୍ଦ୍ଧ୍ୱ ପିଲାଙ୍କଠାରେ ଘଟିପାରେ ଏବଂ ସାଧାରଣତଃ 2 ଦିନ ମଧ୍ୟରେ ସମାଧାନ ହୋଇଯାଏ। ଯଦି ଏହି ଲକ୍ଷଣ ଗୁଡ଼ିକ ସ୍ଥିର ରହେ କିମ୍ବା ନୂତନ ଦେଖାଯାଏ, ଏହା ଅନ୍ୟ ସଂକ୍ରମଣ ହେତୁ ହୋଇପାରେ। ଏହିପରି ପରିସ୍ଥିତିରେ ଯତ୍ନ ନେବାକୁ ଡାକ୍ତରୀ ପରାମର୍ଶ କରନ୍ତୁ। କୃମି ଅପସାରଣ ପରେ ଶିଶୁର ମଳରେ କୃମି ବାହାରି ଆସିପାରେ କିମ୍ବା କିଞ୍ଚିତ କ୍ଷେତ୍ରରେ ଅଧିକ କୃମି ଯୋଗୁଁ ଏହା ନାକ କିମ୍ବା ପାଟିରୁ ବାହାରି ଯାଇପାରେ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏହାକୁ ଧୀରେ ଧୀରେ ବାହାର କରିଦିଅନ୍ତୁ କିମ୍ବା ପିଲାକୁ ଏହାକୁ ଛେପ ପକାଇବା ପାଇଁ କୁହନ୍ତୁ। ଶିଶୁ ଯୋଗ୍ୟତା ନିର୍ଦ୍ଦେଶାବଳୀ, ଆମ ପ୍ରତିରୋଧକ ଶକ୍ତି। ଏକ ପିଲାକୁ ଭିଟାମିନ୍ ଏ ପରିପୂରକ ଏବଂ କୃମିନାଶକ ବଟିକା ଦେବା ପୂର୍ବରୁ ବିଚାର କରିବାକୁ ଆବଶ୍ୟକ ଯାଞ୍ଚ ତାଲିକା ମାଧ୍ୟମରେ ଆମକୁ ମାର୍ଗଦର୍ଶନ କରିବେ। ଯେତେବେଳେ ଏକ ଶିଶୁ ମାତ୍ରା ଦେବା ପାଇଁ ଆସେ, ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ପିଲାର ଏମ୍ସିପି କାର୍ଡ ଦେବାକୁ କୁହନ୍ତୁ ଏବଂ ତା ପରେ ଏହିଟି ପ୍ରଶ୍ନ ପଚାରନ୍ତୁ। ଏମ୍ସିପି କାର୍ଡରେ ଯାଞ୍ଚ କରିବା ସମୟରେ 1. ପଚାରନ୍ତୁ, ଆପଣଙ୍କ ପିଲାର ବୟସ କେତେ? ଭିଟାମିନ୍ ଏ ପାଇବା ପାଇଁ ଶିଶୁର ବୟସ ଅତିକମରେ 6 ମାସ ଏବଂ 5 ବର୍ଷରୁ କମ୍ ହେବା ଆବଶ୍ୟକ। ଡିଭର୍ମିଂ ପାଇବା ପାଇଁ ଶିଶୁର ବୟସ ଅତିକମରେ 1 ବର୍ଷ ଏବଂ 5 ବର୍ଷରୁ କମ୍ ହେବା ଆବଶ୍ୟକ। 2. ଶେଷ ଥର ପାଇଁ ଆପଣଙ୍କ ପିଲା କେବେ ଭିଟାମିନ୍ ଏ ଏବଂ କିମ୍ବା କୃମିନାଶକ ପାଇଥିଲା? ବ୍ୟବଧାନ ଦିଆଯାଇଥିବା ମାତ୍ରା ଠାରୁ ଅତିକମରେ 6 ମାସ ହେବା ଆବଶ୍ୟକ। 3. ଆଜି ଆପଣଙ୍କ ପିଲାର ବାନ୍ତି, ଜ୍ୱର କିମ୍ବା ତରଳ ଝାଡ଼ା କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି କି? ଶିଶୁର ସକ୍ରି ଉପରେ ନଜର ରଖନ୍ତୁ। ପଏଣ୍ଟଟି ଯୋଗ୍ୟତା ମାନଦଣ୍ଡ ଅତିକ୍ରମ କରିବା ପରେ ହିଁ ଶିଶୁକୁ ଟିକା ଦିଅନ୍ତୁ। ଶିଶୁ ଡୋଜିଂ ନିର୍ଦ୍ଦେଶାବଳୀ। ଭିଟାମିନ୍ ଏ ପିଲାକୁ ଟିକା ଦେବା ଏବଂ କୃମି ଦୂରୀକରଣ କରିବା ସମୟରେ ନିଶ୍ଚିତ କରନ୍ତୁ ଯେ ଆପଣ ସାବୁନରେ ହାତ ଧୁଅନ୍ତୁ କିମ୍ବା ସାନିଟାଇଜର ବ୍ୟବହାର କରନ୍ତୁ। ଯଦି ଆପଣ କୌଣସି ଅସୁସ୍ଥ ଶିଶୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ ଟିକା ନେବା ପୂର୍ବରୁ ଏବଂ ପରେ ହାତ ସଫା କରନ୍ତୁ। ବଟିକା କାଟିବା ପାଇଁ ସଫା କଇଚି ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ହାତ ଏବଂ କାଚରରେ ଅତିରିକ୍ତ ତେଲ ପୋଛି ଦିଅନ୍ତୁ। ବଟିକାକୁ ଭାଙ୍ଗିବା ପାଇଁ ଏକ ସଫା କାଗଜ ଏବଂ ଏକ କ୍ରସର ବ୍ୟବହାର କରନ୍ତୁ। ଛୋଟ ପିଲାମାନଙ୍କୁ ଟିକା ଦେବା ସମୟରେ ସର୍ବଦା କୃମିନାଶକ ବଟିକା ଗୁଡ଼ିକୁ ଫିଙ୍ଗି ଦିଅନ୍ତୁ। ବ୍ୟବହୃତ ଭିଟାମିନ୍ ଏ ବଟିକା ଫିଙ୍ଗିବା ପାଇଁ ଡଷ୍ଟବିନ୍ ବ୍ୟବହାର କରନ୍ତୁ। କୃମିନାଶକ ଫିଙ୍ଗିବା ପାଇଁ ବ୍ୟବହୃତ କାଗଜକୁ ଫିଙ୍ଗି ଦିଅନ୍ତୁ। ଶିଶୁକୁ ସ୍ପର୍ଶ କରନ୍ତୁ ନାହିଁ। ଏହା ପରିବର୍ତ୍ତେ ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ପିଲାର ମୁହଁ ଖୋଲିବାରେ ସାହାଯ୍ୟ କରିବାକୁ କୁହନ୍ତୁ। କୌଣସି ପିଲାକୁ କଦାପି ଏହି ମାତ୍ରା ନେବାକୁ ବାଧ୍ୟ କରନ୍ତୁ ନାହିଁ। ପିଲାକୁ ବଟିକା ଗିଳିବାକୁ ବାଧ୍ୟ କରିବା ପାଇଁ ତାର ନାକକୁ ଧରନ୍ତୁ ନାହିଁ। କାନ୍ଦୁଥିବା ପିଲାକୁ ଟିକା ଦିଅନ୍ତୁ ନାହିଁ। ଭିଟାମିନ୍ ର ମାତ୍ରା କିମ୍ବା କୃମିର ଉପଶମ ପାଇଁ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ସହିତ ଘରକୁ କଦାପି ପଠାନ୍ତୁ ନାହିଁ ପରେ ଶିଶୁକୁ ଦେବା ପାଇଁ। ସ୍ୱାସ୍ଥ୍ୟ ଏବଂ ସୁଖର ମାଇଲଖୁଣ୍ଟ। ଆସନ୍ତୁ ପ୍ରକ୍ରିୟା ଶିଖିବା। ନମସ୍କାର ସେବା ପ୍ରଦାନକାରୀ। ଆଜି ଆମେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଭିଟାମିନ୍ ଏ ଏବଂ କୃମିନାଶକ ଦେବାର ପଦକ୍ଷେପଗୁଡ଼ିକ ଉପରେ ଧ୍ୟାନ ଦେବୁ। ଏହା ଏକ ସରଳ ଏବଂ ମଜାଦାର ପର୍ଯ୍ୟନ୍ତ ବ୍ୟବଧାନ ପ୍ରତ୍ୟେକ ପଦକ୍ଷେପ ପୂରଣ ହେବା ସହିତ ଆପଣ ଏକ ମାଇଲଖୁଣ୍ଟ, ସ୍ୱାସ୍ଥ୍ୟ ଏବଂ ସୁଖର ମାଇଲଖୁଣ୍ଟ ଅତିକ୍ରମ କରନ୍ତି। ନିଶ୍ଚିତ କରନ୍ତୁ ଯେ ଆପଣ ସମସ୍ତଟି ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ଏକ ପିଲାକୁ ସୁରକ୍ଷିତ ଭାବରେ ଭିଟାମିନ୍ ଏ ଏବଂ କିମ୍ବା କୃମିନାଶକ ମାତ୍ରା ଦେବା ପାଇଁ ନିଶ୍ଚିତ କରନ୍ତୁ ଯେ ଆପଣ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରୁଛନ୍ତି। 1. ଯୋଗ୍ୟ ଶିଶୁ ପିଲାଟି ଆଜି ଭିଟାମିନ୍ ଏ ଏବଂ କୃମି ନିରାକରଣ ପାଇଁ ଯୋଗ୍ୟ କି ନାହିଁ ଯାଞ୍ଚ କରନ୍ତୁ। ଶିଶୁର ଏମସିପି କାର୍ଡ ପାଇଁ ପଚାରନ୍ତୁ ଏବଂ ଯାଞ୍ଚ କରନ୍ତୁ ଯେ ସେମାନଙ୍କର ବୟସ 6 ମାସରୁ 5 ବର୍ଷ ମଧ୍ୟରେ ଅଛି କି ନାହିଁ। ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ପଚାରନ୍ତୁ, ଭିଟାମିନ୍ ଏ ଏବଂ କିମ୍ବା କୃମି ନିରାକରଣର ଶେଷ ମାତ୍ରା କେବେ ଦିଆଯାଇଥିଲା। ଶିଶୁର ସ୍ୱାସ୍ଥ୍ୟ କାର୍ଡରେ ପ୍ରତିକ୍ରିୟାକୁ କ୍ରସ୍ ଚେକ୍ କରନ୍ତୁ। ଯାଞ୍ଚ କରନ୍ତୁ ଯଦି ଶିଶୁର କୌଣସି ବାନ୍ତି, ଜ୍ୱର, ତରଳ ଝାଡ଼ା କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ଅଛି। ଶିଶୁକୁ ନିରୀକ୍ଷଣ କରନ୍ତୁ ଏବଂ ଶ୍ୱାସକ୍ରିୟା ସ୍ୱାଭାବିକ ଅଛି ବୋଲି ଯାଞ୍ଚ କରନ୍ତୁ। 2. ହାତ ସଫା କରନ୍ତୁ। ଭିଟାମିନ୍ ଏ ଏବଂ କୃମିନାଶକ ଦେବା ପୂର୍ବରୁ ସଂକ୍ରମଣର କୌଣସି ବିସ୍ତାରକୁ ରୋକିବା ପାଇଁ ଆପଣଙ୍କ ହାତ ସଫା କରନ୍ତୁ। 3. ମାତ୍ରା ଚୟନ। ଶିଶୁର ବୟସ ଆଧାରରେ ଭିଟାମିନ୍ ଏ ର ବୟସୋପଯୁକ୍ତ ମାତ୍ରା ଚୟନ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ପିଲାଟିର ବୟସ 8 ମାସ ହୋଇଥାଏ, ତେବେ ତାଙ୍କୁ କେବଳ ଏକ ନୀଳ ରଙ୍ଗର ଭିଟାମିନ୍ ଏ କପସୁଲ ମିଳିଥାଏ। ଯଦି ଶିଶୁଟିର ବୟସ 1.5 ବର୍ଷ ଏବଂ ସେ 6 ମାସ ପୂର୍ବରୁ ଭିଟାମିନ୍ ଏ ଗ୍ରହଣ କରିଛନ୍ତି, ତେବେ ତାଙ୍କୁ ଏକ ଲାଲ ଭିଟାମିନ୍ ଏ କପସୁଲ ଏବଂ ଅଧା କୃମିନାଶକ ବଟିକା ଦିଆଯିବା ଉଚିତ। ଯଦି ଶିଶୁଟିର ବୟସ 3 ବର୍ଷ ହୋଇଥାଏ, ତାହେଲେ ତାକୁ ଏକ ଲାଲ ଭିଟାମିନ୍ ଏ କପସୁଲ ଏବଂ ଏକ ସମ୍ପୂର୍ଣ୍ଣ କୃମିନାଶକ ବଟିକା ଦିଆଯିବା ଉଚିତ। 4. ପିଲାର ସ୍ଥିତି ନିର୍ଦ୍ଧାରଣ। ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ଶିଶୁର ମୁଣ୍ଡ ପଛକୁ ଧରି ରଖିବାକୁ କୁହନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ମୁହଁ ଖୋଲା ଅଛି ଏବଂ ପିଲାଟି ଶାନ୍ତ ଅଛି। 5. ଭିଟାମିନ୍ ଏ କପସୁଲର ମାତ୍ରା ନିର୍ଦ୍ଧାରଣ। କପସୁଲର ଅଗ୍ରଭାଗକୁ କାଟିବା ପାଇଁ ସଫା କାଚର ବ୍ୟବହାର କରନ୍ତୁ। କପସୁଲରୁ ତେଲକୁ ଶିଶୁର ପାଟିରେ ପକାନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ପିଲାଟି ତେଲକୁ ଗିଳି ଦେଇଛି ଏବଂ ଠିକ୍ ଅଛି। 6. ପରିତ୍ୟାଗ କରନ୍ତୁ ଏବଂ ସଫା କରନ୍ତୁ। ଖାଲି କ୍ୟାପସୁଲ ଡଷ୍ଟବିନରେ ଫିଙ୍ଗି ଦିଅନ୍ତୁ। ଆପଣଙ୍କ ହାତ ଏବଂ କାଚରରେ ଥିବା ଅତିରିକ୍ତ ତେଲକୁ ସଫା କରନ୍ତୁ। ପିଣ୍ଟ କୃମି ପାଇଁ ମାତ୍ରା କୃମି ନାଶକ ବଟିକା। ଏକ ବର୍ଗାକାର ଆକାରରେ ଏକ ସଫା ଧଳା କାଗଜ ବ୍ୟବହାର କରନ୍ତୁ ଏବଂ ଏହାକୁ କେନ୍ଦ୍ରରୁ ଫୋଲ୍ଡ କରନ୍ତୁ। ବଟିକାକୁ ଭିତରେ ରଖନ୍ତୁ ଏବଂ ଟାବଲେଟକୁ ଭାଙ୍ଗିବା ପାଇଁ ଏକ ବୋତଲ ବ୍ୟବହାର କରନ୍ତୁ। କାଗଜ ଫନେଲ ବ୍ୟବହାର କରି ଶିଶୁର ପାଟିରେ ଆଲବେଣ୍ଡାଜୋଲ ପାଉଡରକୁ ଧୀରେ ଧୀରେ ପକାନ୍ତୁ ଏବଂ ପିଲାଟିକୁ ପାଉଡରକୁ ଚୋବାଇବା ପାଇଁ କୁହନ୍ତୁ। ନିଶ୍ଚିତ କରନ୍ତୁ ଯେ ପିଲାଟି ଖଣ୍ଡିତ ଆଲବେଣ୍ଡାଜୋଲକୁ ଗିଳି ଦେଇଛି ଏବଂ ଠିକ୍ ଅଛି। ଆବଶ୍ୟକ ପଡ଼ିଲେ ପିଲାକୁ କିଛି ପାଣି ପିଇବାକୁ କୁହନ୍ତୁ। ପରିତ୍ୟାଗ କରନ୍ତୁ। ଧଳା କାଗଜକୁ ପରିତ୍ୟାଗ କରନ୍ତୁ। 7. ରେକର୍ଡ କିପିଂ। ଯଦି ପିଲାଟିର ଏମ୍.ସି.ପି କାର୍ଡ ଅଛି, ତେବେ ଭିଟାମିନ୍ ଏ ଡିୱର୍ମିଂ ବିଭାଗରେ ଆଜିର ତାରିଖ ଲେଖନ୍ତୁ। ଆହୁରି ମଧ୍ୟ, ଆଜି ଦିଆଯାଇଥିବା ଭିଟାମିନ୍ ଏ ଏବଂ କୃମିନାଶକ ମାତ୍ରା ପାଇଁ ଆପଣଙ୍କ ବିତରଣ ରେଜିଷ୍ଟରରେ ହିତାଧିକାରୀଙ୍କ ବିବରଣୀ ପ୍ରବେଶ କରାନ୍ତୁ। ମନେ ରଖନ୍ତୁ, ଶିଶୁକୁ 6 ମାସ ପରେ ପୁଣି ଏହି ଦୁଇଟି ମାତ୍ରାର ଆବଶ୍ୟକତା ପଡ଼ିବ। ସ୍ୱାସ୍ଥ୍ୟ କାର୍ଡ ଫେରସ୍ତ କରନ୍ତୁ ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ଜଣାନ୍ତୁ ଯେ ପରବର୍ତ୍ତୀ ମାତ୍ରା ପାଇଁ 6 ମାସ ମଧ୍ୟରେ ଶିଶୁକୁ ଆଣନ୍ତୁ। ଏବେ ଆପଣ ପିଲାମାନଙ୍କୁ ସୁସ୍ଥ ଏବଂ ଖୁସି ରଖିବାରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ଆପଣ ପ୍ରକୃତ ବଣ୍ଟନ ପୂର୍ବରୁ ପୁଣି ଥରେ ଏହି ଟି ପଦକ୍ଷେପ ଅଭ୍ୟାସ କରନ୍ତି, ତେବେ ଆପଣ ବହୁତ ଭଲ କାମ କରିବେ। ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ, ସେହି ହସ ଏବଂ ଉତ୍ତମ ସ୍ୱାସ୍ଥ୍ୟ ବିସ୍ତାର କରନ୍ତୁ।